ଉତ୍ତମ ସ୍ତ୍ରୀ କେମିତି ହେବେ? ଏକ ନମ୍ବର ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଦୁଇ ନମ୍ବର ଘରେ ଆପଣ ଠାକୁର ପୂଜା କରୁଛନ୍ତି ଯଦି ଆପଣ ଯୁଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି ତାହେଲେ ଘରର ବହୁତ ଶୁଭ ହୁଏ। ତିନି ନମ୍ବର ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି ମୁହଁରେ ହସକୁ ସର୍ବଦା ବଜାଇ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ ଲାଗିବ ଏବଂ ଏହା ଏକ ଦର୍ଶନରେ ପରିଣତ ହେବ। ଚାରି ନମ୍ବର ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି ଚିନ୍ତା କଲେ ତାହା ଦ୍ଵିଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ପାଞ୍ଚ ନମ୍ବର ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ଛଅ ନମ୍ବର ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରି ପାରେ ନାହିଁ। ସାତ ନମ୍ବର ଯେଉଁ ନାରୀ ପତିବ୍ରତା ହୋଇଥାଏ ପତିର ଆଦର ଯତ୍ନ ନେଇଥାଏ ଓ ତାର ସ୍ଵାମୀଙ୍କୁ ସମ୍ମାନ ଦିଏ। ଆଠ ନମ୍ବର ଯେଉଁ ସ୍ତ୍ରୀ ଲୋକ ମାନେ ନିଜେ ଆଗେ ନ ଖାଇ ସ୍ଵାମୀର ଆସିବା ବାଟକୁ ଚାହିଁ ବସିଥାନ୍ତି। ନଅ ନମ୍ବର ଯେଉଁ ସ୍ତ୍ରୀ ସ୍ଵାମୀଙ୍କର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୋଇଥାଏ। ଦଶ ନମ୍ବର ଯେତେ ଅଭାବରେ ଥିଲେ ବି ସ୍ତ୍ରୀ କେବେ ଭାଙ୍ଗି ପଡେନି କାହିଁକି ନା ଯଦି ସ୍ଵାମୀ ଭଲ ହୋଇଥାଏ ଗୋଟିଏ ସ୍ତ୍ରୀ ଆଉ କିଛି ଚାହେଁ ନାହିଁ।